ଭାରତ ସମେତ ସମଗ୍ର ବିଶ୍ୱ ଏବଂ ଓଡ଼ିଶାର ପରିସ୍ଥିତି କ'ଣ ରହିଛି ଆପଣମାନେ ଜାଣିଥିବେ। ତେବେ ପ୍ରବାସୀ ଓଡ଼ିଆମାନେ ଏବେ ବର୍ତ୍ତମାନ ରାଜ୍ୟକୁ ଫେରୁଛନ୍ତି, ଏଥିପାଇଁ ସରକାର ବହୁତ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବସ୍ ଯୋଗେ ହୁଏ, ଟ୍ରେନ୍ ଯୋଗେ ହୁଏ, ଏମାନେ ଗାଁକୁ ଫେରୁଛନ୍ତି। କିନ୍ତୁ ଫେରିଲା ପରେ ଏମାନଙ୍କର ଉତ୍ମନ କାଣ୍ଡ ମଧ୍ୟ ଆପଣମାନେ ଦେଖିଥିବେ। ଏଭଳି ଭାବରେ ଗୋଟେ ଭିଡ଼ିଓ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କର ମଧ୍ୟ ରକ୍ତ ଗରମ ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ସବୁଠୁ ପ୍ରଥମେ ସେଇ ଭିଡ଼ିଓଟି ଆମେ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଉଡ଼େ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ ଭାଇମାନେ, ଆମ ବସ୍ ଦେଖନ୍ତୁ, ସ୍ଲିପର୍ ବସ୍। ଆଉ ଆମେ ଭଲରେ ଭଲରେ ଓଡ଼ିଶା ଆସିଲୁ, ଆଉ ଏବେ ଯାଇ ଓହ୍ଲେଇନୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସୁରତରୁ ଓଡ଼ିଶା ଫେରୁଛୁ, ଆଉ ଆମକୁ କେଉଁଠି ଖାଇବାକୁ ମିଳୁନି। ଆଉ ଆମେ ଗୋଟାଏ ଦେଖିଲୁ କଦଳୀ ବିକା ହେଉଥିଲା, ଏତିକି କଦଳୀ 200 ଟଙ୍କା ନେଇଛି, 100 ଟଙ୍କାର ଭାଇମାନେ ଆମେ ଓଡ଼ିଶା ପଳେଇ ଆସିଲୁ, ଆଉ ଭଗବାନଙ୍କ ଦେହରୁ କିନ୍ତୁ ଭଲରେ ଆମେ ଆସିଲୁ। ଆଉ ଯେଉଁ ସୁବିଧା କହୁଥିଲେ କିଛି ସୁବିଧା ନାହିଁ, ଦେଖନ୍ତୁ ଗୋଟେ ଘରେ ଆମକୁ ଛାଡ଼ି ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଆମକୁ ଏବେ ଖାଇବାକୁ ମିଳିଲା। ଦେଖନ୍ତୁ ନବୀନ ବାବୁକୁ ଧନ୍ୟବାଦ ଭାତ ଡାଲମା ଦେବାରୁ, ଆଉ ଯାହା ମିଳିଲା ଆମେ ତାହା ଖାଇବୁ ହିଁ, 15 ଦିନ ତ ରହିବୁ, କାହୁ କହିବୁ। ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଆମେ ଏବେ ବୋଇରାଣୀରେ ଅଛୁ, ଆଉ ଇଏ ହେଉଛି ଆମର କ୍ୟାଣ୍ଟିନ୍ ରୁମ୍। ଆଉ ସରକାର ସବୁ ଭଲ ବ୍ୟବସ୍ଥା କରିଛି, ଦେଖନ୍ତୁ କ୍ୟାଣ୍ଟିନ୍ ରୁମ୍ଟା କେମିତି ହେଇଛି କହିବେ। ଦେଖନ୍ତୁ ଭାଇମାନେ, ଆମେ ଯେଉଁ 15 ଦିନ ରହିବୁ କ୍ୱାରେଣ୍ଟାଇନ୍, ଆମକୁ କ'ଣ କ'ଣ ମିଳିଛି, ସବୁ 10 ଟଙ୍କିଆ ସାମାନ। ଆଉ ଖାଇବା ପାଇଁ ବି କିଛି ବି ଦେଇନାହାନ୍ତି, ଆଉ ଦେଖାଯାଉ ଖାଇବାକୁ ଦେଉଛନ୍ତି ନା ନାହିଁ, ଆଉ ଶୋଇବା ପାଇଁ ତ କିଛି ଦେଖନ୍ତୁ ଭାଇମାନେ, ଆମେ ଯେଉଁ 15 ଦିନ ରହିବୁ କ୍ୱାରେଣ୍ଟାଇନ୍, ଆମକୁ କ'ଣ କ'ଣ ମିଳିଛି, ସବୁ 10 ଟଙ୍କିଆ ସାମାନ। ଆଉ ଖାଇବା ପାଇଁ ବି କିଛି ବି ଦେଇନାହାନ୍ତି, ଆଉ ଦେଖାଯାଉ ଖାଇବାକୁ ଦେଉଛନ୍ତି ନା ନାହିଁ, ଆଉ ଶୋଇବା ପାଇଁ ତ କିଛି ତ ଏଇ ଭାଇଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହାଙ୍କ କହିବା କଥା ହେଉଛି, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛୁ, ସରକାର ଆମକୁ 10 ଟଙ୍କିଆ ଜିନିଷ ଦେଇଛନ୍ତି। ତ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ପ୍ରକୃତରେ ସରକାର ଏଇଟା ଦେଇଛନ୍ତି କେଉଁଭଳି ସ୍ଥିତି ଦେଇକି ରାଜ୍ୟ ଭାରତ ଗତି କରୁଛି ଆପଣମାନେ ଜାଣିଥିବେ। ସେ ଜିନିଷକୁ ନେଇ ଆପଣ କ୍ୱାରେଣ୍ଟାଇନ୍ ରୁମ୍ରେ ନିୟମକୁ ମାନିକି ରହିବା ଉଚିତ ନା ଏଭଳି କାଣ୍ଡ କରିବା ଦରକାର? ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖାହେବ ଆଗ ଭିଡ଼ିଓ ସହିତ।